Hello friends, welcome back to my channel. ଆଜି ଗୋଟେ ନୂଆ ରେସିପି ଅଛି, ଯେଉଁ ରେସିପିର ନାଁ ହେଉଛି ଫୁଟଣ ପିଠା। ଚାଲନ୍ତୁ, ସେଥିପାଇଁ କ'ଣ କ'ଣ ଆବଶ୍ୟକ ଅଛି ସେସବୁ ଦେଖିନେବା। ସେଥିପାଇଁ ଆପଣଙ୍କର କଟାଯାଇଥିବା କିଛି ପିଆଜ, କଟା ଧନିଆ ପତ୍ର, କଟା ଟମାଟୋ ଆଉ ଆପଣଙ୍କର ଫୁଟଣ ନିହାତି ଦରକାର। ଆଉ ଆମର ପିଠଉ, ଯେଉଁଟାକି କାଲି ରାତିରୁ ମୁଁ ଅଲରେଡ଼ି ତାକୁ ବାଟିକି ରଖିଦେଇଛି। ବର୍ତ୍ତମାନ ଆମେ ତାକୁ ପିଠା ପ୍ରସ୍ତୁତ କରିବା। ପ୍ରଥମେ ଆମେ କଡ଼ାରେ କିଛି ତେଲ ଗରମ କରିବା। ତେଲଟି ଗରମ ହୋଇସାରିବା ପରେ ଆମର ଫୁଟଣ ଆଉ କିଛି ମାତ୍ରାରେ ଜିରା ସେଥିରେ ଆମେ ଆଡ଼୍ କରିବା। ଜିରା ଆଉ ଫୁଟଣ ହୋଇସାରିବା ପରେ କଟା ଯାଇଥିବା କଞ୍ଚା ଲଙ୍କା ସେଥିରେ ଆମେ ଆଡ଼୍ କରିବା। ଆଉ ଆମର ଯେଉଁ ଛୋଟ ଛୋଟ କରି କଟା ଯାଇଥିବା ପିଆଜ ଗୁଡ଼ିକୁ କଞ୍ଚା ଲଙ୍କା ଟିକେ ହେଲା ପରେ ପିଆଜ ମଧ୍ୟ ଆଡ଼୍ କରିଦେବା। ପିଆଜର କ୍ୱାଣ୍ଟିଟି ମୁଁ ଟିକେ ଅଧିକା ନେଇଛି, କାରଣ ମୋତେ 2ଟା ପିଠା କରିବାର ଅଛି। ଆପଣ ଯଦି ଅଧିକା ପିଠା କରିବାକୁ ଚାହିଁବେ, ଅଧିକା ମାତ୍ରାରେ ପିଆଜ, ଲଙ୍କା ଏସବୁ କାଟିପାରନ୍ତି। କମ୍ କରିବାକୁ ଚାହିଁଲେ ୟାଠୁ ମଧ୍ୟ କମ୍ କରିପାରିବେ। ପିଆଜଟିକୁ ଆମେ ସେତେବେଳେ ପର୍ଯ୍ୟନ୍ତ ଭାଜିବା, ଯେମିତିକି ପିଆଜର କଲର୍ ଚେଞ୍ଜ ନ ହେଇଛି। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାଏଁ ପିଆଜଟିକୁ ଭାଜିବା। ବର୍ତ୍ତମାନ ପିଆଜ ଟିକେ ହେଇ ଆସିଲାଣି। ପୂର୍ବରୁ କଟା ଯାଇଥିବା ଧନିଆ ପତ୍ର ସେଥିରେ ମୁଁ ଆଡ଼୍ କରିଦେଲି। ପିଆଜ ଏବଂ ଧନିଆ ପତ୍ର ସମ୍ପୂର୍ଣ୍ଣ ଭାବରେ ଭାଜି ହୋଇଯାଇଛି। ଏବେ ଆମେ ଏହାକୁ ଗୋଟେ ଅଲଗା ପାତ୍ରକୁ ଖୋଲିଦେବା। ପୁଣି କଡ଼ାରେ କିଛି ମାତ୍ରାରେ ସୋରିଷ ତେଲ ଆମେ ଦେବା। ତେଲ ଗରମ ହେବା ପରେ ଯେଉଁ ପିଠଉଟି ଆମର ବଟା ହେଇକି ରହିଯାଇଥିଲା, ସେଇ ତେଲରେ ବର୍ତ୍ତମାନ ପାଇଁ ପିଠଉ ଦେବା। ଯେହେତୁ ପିଠାଟି ଆମର ମୋଟା ହେବ, ସେଥିପାଇଁ ଆମକୁ ଏଥିରୁ 3 ଚାମଚ ତଳେ ଦେବାର ଅଛି। ପିଠାଟି ଆମର ଯେତେବେଳେ ବି ଆପଣ ପିଠଉ ଦେଉଛନ୍ତି, ପ୍ରଥମେ ଯେତେବେଳେ ଦେବେ ଅଧିକା ପିଠଉ ଦେବେ, କାରଣ ଉପରେ ଜଷ୍ଟ କଭର୍ କରିବା ପାଇଁ ଟିକେ ଟିକେ ଆବଶ୍ୟକ ଅଛି। ଅଧିକା ପିଠଉ ତଳେ ଦେବେ। ବର୍ତ୍ତମାନ ପାଇଁ 3 ଚାମଚ ପିଠଉ ମୁଁ ନେଇସାରିଛି କଡ଼ାରେ। ୟା ଉପରେ ଆମେ ଯେଉଁ ଭାଜିକି ରଖିଥିଲେ ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା, ତାକୁ ଆମେ ୟା ଉପରେ ସମ୍ପୂର୍ଣ୍ଣ ଭାବରେ ସଜେଇ ଦେବା, ଯେମିତିକି ଦେଶୀ ପିଜ୍ଜା କହିଲେ ଚଳେ। ତା ଉପରେ ଆମର ଯେଉଁ ପିଠଉଟି ଆଉ କହିଥିଲି କି ଆଉ 1 ଚାମଚ ଭିତରେ ହେଲେ ହିଁ ଏଇଟା କଭର୍ ହେଇଯିବ। ବହୁତ ପତଳା ପତଳା କରିକି ଦେବେ କଭର୍। ଏବେ ବର୍ତ୍ତମାନ ପାଇଁ ପିଠା ଦେଖନ୍ତୁ ସମ୍ପୂର୍ଣ୍ଣ ଭାବରେ କଭର୍ ହେଇସାରିଛି। ଆଉ ଏହାକୁ ସିଝିବା ପାଇଁ ଆମକୁ ଆକୁ କଭର୍ କରିବାକୁ ପଡ଼ିବ। ବର୍ତ୍ତମାନ ପାଇଁ ତାକୁ ଘୋଡ଼େଇ ଦେଇଛି। ଏବେ ପିଠାଟି ଟିକେ ସମୟ ପରେ ହେଇଗଲାଣି। ଆମେ ଏବେ କଭର୍ଟିକୁ ବାହାର କରିନେବା। ଦେଖନ୍ତୁ, ପିଠା ସିଝି ଯାଇଥିବାରୁ ବହୁତ ସୁନ୍ଦର ଫୁଲି ମଧ୍ୟ ଯାଇଛି। ଏବେ ଆମଟିକୁ ବର୍ତ୍ତମାନ ପାଇଁ ଆମେ ଓଲଟାଇ ଦେବା। ଯେମିତିକି ଆପଣ ଦେଖିପାରୁଛନ୍ତି, ତଳପଟଟା ବହୁତ ହି ଭଲ ଭାବରେ ହେଇଯାଇଛି, ତାର କଲର୍ ମଧ୍ୟ ଚେଞ୍ଜ ହେଇଯାଇଛି। ଏହାକୁ କିଛି ସମୟ ପୁଣି ଓଲଟେଇ, ଉପର ପଟଟି କିଛି ସମୟ ସିଝିଲା ପରେ ତାକୁ ପୁଣି ଥରେ ଓଲଟାଇ ଦିଅନ୍ତୁ। ଦେଖନ୍ତୁ, ବର୍ତ୍ତମାନ ପାଇଁ ପିଠା ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଯାଇଛି, ସିଝି ମଧ୍ୟ। ବର୍ତ୍ତମାନ ପାଇଁ ପ୍ରସ୍ତୁତ ହେଇଗଲା ଆମର ଫୁଟଣ ପିଠା।